ଆଜି ଆମର ଏଠି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ସଭା। ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ସମ୍ମାନ, ସ୍ନେହ, ଶୁଭେଚ୍ଛା। ଆଜି ଏହି ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଉଛି ଆମର 1991 ମସିହାରୁ। ଆଜି ପର୍ଯ୍ୟନ୍ତ ହେଇଗଲା 32 ବର୍ଷ ହେଲା ପାଳନ କରାଯାଉଛି। ତଥାପି ସଚେତନତା ଅଭାବରୁ ଏହା ଫଳପ୍ରଦ ହେଇପାରୁନି। ଆମେ ଜାଣିଛେ ଯେ ଶିଶୁ ପାଇଁ ମା କଷ କ୍ଷୀର ମହା ଔଷଧି ଭଳି କାମ ଦିଏ। ସେଇଟା ହେଉଛି ତାର ଈଶ୍ୱରଦତ୍ତ ଶ୍ରେଷ୍ଠ ଦ୍ରବ୍ୟ, ଯାହା ଶିଶୁ ଆଉ ମାଆର ଉଭୟ ପରସ୍ପର ପରିପୂରକ। ସାଧାରଣ ଭାଷାରେ ଆମେ କହିଲେ କ'ଣ ବୁଝିବା ନା, ମା କ୍ଷୀର ଶିଶୁ ଖାଇଲେ ଶିଶୁର ଯେତିକି ଉପକାର ହୋଇଥାଏ, ମା ଯଦି ଶିଶୁକୁ କ୍ଷୀର ପିଆଏ, ମାଆର ତାଠାରୁ ଅଧିକ ଉପକାର ହୋଇଥାଏ। କିନ୍ତୁ ଆମର ବର୍ତ୍ତମାନ ମାନବ ସମାଜରେ ଯେତେ ଉନ୍ନତି ହେଲେ ମଧ୍ୟ ଆମର ଶିଶୁ ମୃତ୍ୟୁ ହାର ଆମର ଆକର୍ଷଣୀୟ ଭାବେ କମି ନାହିଁ। କ'ଣ ହେଉଛି ନା, ଆମର 1991 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ତାର ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ବାର୍ତ୍ତା ରହିଛି, ଯାହା ଆମ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦାୟିତ୍ୱ ଏଇଟା ଆମର ପୁରପଲ୍ଲୀରେ ପ୍ରଚାର ପ୍ରସାର କରାଇବା। ଆମର ଶିଶୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଯାହାକୁ ଆମେ କହୁଛୁ WHO, ତାଙ୍କ ଦ୍ୱାରା ବିଭିନ୍ନ ଉପାୟ ଆମର ଶିଶୁ ବିଶେଷଜ୍ଞଙ୍କ ଠାରୁ ସଂଗ୍ରହ କରାଯାଇକି ତାର ବାର୍ତ୍ତାଟା ଆମର ପ୍ରଚାର କରାଯାଏ। ଏଇଟା ଆମର ଏଇଠି କେବଳ ଆମର ଅଙ୍ଗନବାଡ଼ି କେନ୍ଦ୍ର ବୋଲି ନୁହଁ, ସାରା ପୃଥିବୀରେ ଏହି ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରାଯାଏ। YCF ଦ୍ୱାରା ଚାରିଟା ଆମର ନିୟମାବଳୀ ରହିଛି WHO ଦ୍ୱାରା। ପ୍ରଥମ ନିୟମ ହେଲା କ'ଣ ନା, ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ବା ଯେତେ ଶୀଘ୍ର ସମ୍ଭବ ଶିଶୁକୁ ମା କ୍ଷୀର ଦେବା। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। 6 ମାସ ପରେ ମା କ୍ଷୀର ସହିତ ଆମର ଅନୁପୂରକ ଖାଦ୍ୟ ଆରମ୍ଭ କରାଇବା, ଯାହା ଅନ୍ୟୁନ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ସହିତ ଅନ୍ୟ ଖାଦ୍ୟ ଦେବା। ମା କ୍ଷୀର 2 ବର୍ଷ ତଳୁ ଆମେ କେବେ ବି ବନ୍ଦ କରିବା ନାହିଁ। ସ୍ଲୋଗାନ ଦେଇକି ଆମେ ସଭା କରିବା ଆଉ ମୋ ସାଙ୍ଗେ ସମସ୍ତେ ତାଳ ମିଶେଇକି ଗୋଟିଏ ସ୍ଲୋଗାନ ଆମେ କହୁଛି କହିବା। ଜାଗ ଜାଗ ଜାଗରେ ନାରୀ ଜାତି ଜାଗରେ। ଜାଗ ଜାଗ ଜାଗରେ ନାରୀ ଜାତି ଜାଗରେ। ଶିଶୁକୁ କରାଇ ସ୍ତନ୍ୟପାନ ବିଶ୍ୱ ମା ନା ରଖରେ। ବିଶ୍ୱ ଶିଶୁକୁ କରାଇ ସ୍ତନ୍ୟପାନ ବିଶ୍ୱ ମା ନା ରଖରେ।